ପୁଣି ଖଟିଆରେ ବୁହାଇଲେ ପ୍ରସୂତି। ଆମ୍ବୁଲାନ୍ସ ନ ଆସିବାରୁ ଖଟିଆରେ ବୋହି ନେଲେ ଲୋକେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ବେଙ୍ଗପାଣି ଗାଁରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରସୂତି ମହିଳା ଜଣକ ହେଲେ ସୁରିଆ ପାଙ୍ଗେ। ପ୍ରସବ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକେ, ହେଲେ ରାସ୍ତା ଖରାପ ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ପରେ ଆମ୍ବୁଲାନ୍ସ ଆଟେଣ୍ଡାଣ୍ଟ କିରଣ ରାଓ ପ୍ରସୂତିଙ୍କୁ ଆଣିବାକୁ ଚାଲି ଚାଲି ଯାଇଥିଲେ। ପ୍ରସୂତିଙ୍କ ସ୍ୱାମୀ ମଙ୍ଗଳା ଏବଂ ଆଟେଣ୍ଡାଣ୍ଟ ରାଓ ମିଶି ଏକ ଖଟିଆ ସହାୟତାରେ ଗାଁରୁ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ଏକ କିଲୋମିଟର ଚାଲି ଚାଲି ଜଙ୍ଗଲିଆ ରାସ୍ତା ଅତିକ୍ରମ କରିବା ପରେ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସୂତିଙ୍କୁ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରଞ୍ଜିତ ସା। ରଞ୍ଜିତ, ପୁଣି ଥରେ ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ ବାରମ୍ବାର ମାଲକାନଗିରି ଜିଲ୍ଲାରେ ଏପରି ଦୃଶ୍ୟ ଦେଖିବାକୁ ମିଳୁଛି। ଗତ ବର୍ଷ ମଧ୍ୟ ଆମେ ଶତାଧିକ ଗାଁର ଏପରି ଦୃଶ୍ୟ ଦେଖେଇଥିଲୁ। ପ୍ରତିବର୍ଷ ବର୍ଷା ସମୟ ଆସିଲେ ଏପରି ଦୃଶ୍ୟ ମାଲକାନଗିରି ଦେଖିବାକୁ ମିଳୁଛି। ଏ ବର୍ଷ ମଧ୍ୟ ଆରମ୍ଭ ହେଇଯାଇଛି ମାଲକାନଗିରି ଜିଲ୍ଲାରେ, ଯାହାକି ମାଥିଲି ବ୍ଲକ ଅନ୍ତର୍ଗତ ବେଙ୍ଗପାଣି ଗାଁରେ ଦେଖିବାକୁ ମିଳୁଛି। ସେ ଗାଁର ଯୋଉ ସୁରିଆ ପାଙ୍ଗି ଗର୍ଭ ଯନ୍ତ୍ରଣାରେ ଛଟପଟ ହଉଥିଲେ, ସେ 108 ଆମ୍ବୁଲାନ୍ସକୁ ମଧ୍ୟ ପରିବାର ଲୋକେ ଖବର ଦେଇଥିଲେ, କିନ୍ତୁ ପୁଣି ଥରେ ସେଇ ରାସ୍ତା ଖରାପ ଯୋଗୁଁ 108 ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରିନଥିଲା। ପରେ ତାଙ୍କ ସ୍ୱାମୀ ଏବଂ ଯୋଉ ଆଟେଣ୍ଡାଣ୍ଟ ଥିଲେ ମେଡିକାଲ, ସେ ଖଟିଆରେ ପ୍ରାୟ 1 କିଲୋମିଟର ରାସ୍ତା, ତ ଦେଖନ୍ତୁ ନାଳ ନର୍ଦ୍ଦମା ପୁରା କେମିତି ଯୋଉ ପାହାଡିଆ ରାସ୍ତା ଡେଇଁକି ସେମାନେ ଚାଲି ଚାଲି ଆସୁଛନ୍ତି। 1 କିଲୋମିଟର ରାସ୍ତାରେ ଖଟିଆରେ ବହି ବହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ ଏବଂ ସେଠାରୁ ପରେ ଆମ୍ବୁଲାନ୍ସ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲା ଏବଂ ସେଠାରେ ଭର୍ତ୍ତି ହେବା ପରେ ବର୍ତ୍ତମାନ ଯୋଉ ସୁରିଆ ପାଙ୍ଗିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି ବୋଲି ଯାହା ସୂଚନା ମିଳିଛି। ଏ ଘଟଣା ସାମ୍ନାକୁ ଆସିବା ପରେ ରଞ୍ଜିତ, ଜିଲ୍ଲା ପ୍ରଶାସନର କିଛି ବା କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରୁଛି କି? ଯେତେବେଳେ ସରକାର କହୁଛନ୍ତି ପ୍ରତି ଗାଁକୁ ରାସ୍ତା, ପ୍ରତି ଗାଁକୁ ବିଜୁଳି, ସେତେବେଳେ କାହିଁକି ଏଭଳି ଚିତ୍ର ସାମ୍ନାକୁ ବାରମ୍ବାର ଆସୁଛି ଏବଂ ଯୋଜନା ଗୋଟେ ପ୍ରହସନ ପାଲଟିଛି ବୋଲି କହିପାରିବା? ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ ଏଇ ଘଟଣା ପରେ ଆମେ ମାଲକାନଗିରି CDMଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କର କହିବା ହେଲା, ଗତ ବର୍ଷ ଠାରୁ ଆମେ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରିଚାଲୁଛୁ, ଯେଉଁ ଗାଁରେ ସବୁ ରାସ୍ତା ନାହିଁ ସେଠାରେ ଆମ୍ବୁଲାନ୍ସ ଯିବା ସମ୍ଭବ ହେଉନାହିଁ, ଏବଂ ଗତ 1 ବର୍ଷ ମଧ୍ୟରେ ସେ ଅନେକ ଥର ନୋଟିସ୍ ମଧ୍ୟ କରିଛନ୍ତି ଜିଲ୍ଲାପାଳଙ୍କୁ, କିନ୍ତୁ ଏ ପର୍ଯ୍ୟନ୍ତ ସେସବୁ ଗାଁରେ ରାସ୍ତା ତିଆରି ହେଇପାରିନାହିଁ। ଯାହାକି ଦେଖନ୍ତୁ ନଳିନୀ, ଯୋଉ ଗତ 2 ଦିନ ତଳେ ଯୋଉ ଆସେମ୍ବଲିରେ ମଧ୍ୟ ଏହି ପ୍ରଶ୍ନ ଉଠିଥିଲା ଯେ ମାଲକାନଗିରି ଜିଲ୍ଲାର ପାଖାପାଖି ଯୋଉ 2000ରୁ ଅଧିକ ଗାଁ ରହିଛି ଯୋଉଠି ବର୍ତ୍ତମାନ ମାଟି ରାସ୍ତାଟିଏ ମଧ୍ୟ ନିର୍ମାଣ ହେଇପାରିନାହିଁ, ତେଣୁ ଏହା ବର୍ତ୍ତମାନ ଯୋଉ ସ୍ୱାଭାବିକ କଥା ହେଇସାରିଛି, ଯୋଉ ଗାଁରେ ଯୋଉ ରାସ୍ତା ନାହିଁ ସେ ଗାଁକୁ ଆମ୍ବୁଲାନ୍ସ ଯିବ କେମିତି? ରଞ୍ଜିତ, CDMO ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି କି ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ସେ ଅବଗତ କରିଥିଲେ, ଜିଲ୍ଲାପାଳ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ନଳିନୀ, ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳଙ୍କ ସହିତ ଆମର ଯୋଗାଯୋଗ ହେଇପାରିନାହିଁ, ଜିଲ୍ଲାପାଳଙ୍କ ସହିତ ଆମେ ମତାମତ ନିଶ୍ଚିତ ଭାବରେ ନେବୁ ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।